ସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ବାର୍ଷିକ ସମ୍ମିଳନୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅନୁଷ୍ଠିତ ହୋଇଛି ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶା କର୍ମୀମାନଙ୍କ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଛନ୍ତି ମହାମାରୀ କରୋନା ସମୟରେ ସମସ୍ତେ ସୁରକ୍ଷିତ ରହିବାକୁ ଉଦ୍ୟମ କରୁଥିବା ବେଳେ ଆଶା କର୍ମୀମାନେ ଘର ଘର ବୁଲି ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ରଖୁଥିଲେ କୋଭିଡ ରୋଗୀମାନଙ୍କୁ ନେବା ଆଣିବା ବ୍ୟବସ୍ଥା ଶତ ପ୍ରତିଶତ ଟିକାକରଣ ହାସଲ ବିଭିନ୍ନ ସ୍ୱାସ୍ଥ୍ୟ ସର୍ବେକ୍ଷଣ ବେଳେ ସେମାନଙ୍କ ଭୂମିକା ପ୍ରଶଂସନୀୟ କରୋନାରେ ପ୍ରାଣ ହରାଇଥିବା ଆଶାକର୍ମୀମାନଙ୍କ ମଧ୍ୟରେ ଜିଲ୍ଲାପାଳ ସ୍ମୃତିଚାରଣ କରିଛନ୍ତି କୋଭିଡ୍ ପରିଚାଳନାରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ହେବା କ୍ଷେତ୍ରରେ କରୋନା ଯୋଦ୍ଧା ଭାବେ ଆଶାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବର୍ମା କହିଛନ୍ତି ଏହି ଅବସରରେ ଡେଲାଙ୍ଗ ବ୍ଲକ ଅରିସଲର ଆଶାକର୍ମୀ ସଚଳା ବେହେରା କଣାସ ଗଡ଼ିଶା ଗଦାର ଝୁନାମଣି ପାଇକରାୟ ପିପିଲି ଗୁଡ଼ିଆ ପୋଖରୀର ମଞ୍ଜୁବାଳା ଦେବୀଙ୍କୁ କରୋନା ମହାମାରୀ ସମୟରେ ସେମାନଙ୍କୁ ଅବଦାନ ନିମନ୍ତେ ମାନପତ୍ର ଟ୍ରଫି ସହ ପ୍ରତ୍ୟେକଙ୍କୁ ଦଶ ହଜାର ଟଙ୍କା ପ୍ରଦାନ କରି ସମ୍ମାନିତ କରାଯାଇଛି এসহ বারোটি গাঁ কল্যাণ সমিতি পাঁচ গ্রাম পঞ্চায়েত দশটি মহিলা আরোগ্য সমিতি মধ্যে প্রশংসা পত্র প্রদান করা উক্ত কাজক্রমে জেলা মুখ্য চিকিৎসাধিকারী ডক্টর সুজাতা মিশ্র অতিরিক্ত জিলা মুখ্য চিকিৎসাধিকারী ডক্টর লালটেন্দু মিশ্র জেলা জনস্বাস্থ্য অধিকারী ডক্টর বিরজা শঙ্কর রথ গোপবন্ধু আয়ুর্বেদ মহাবিদ্যালয়ের অধ্যক্ষ ডক্টর সুদর্শন বেহে জেলা সমাজ মঙ্গল অধিকারী শ্রীমতী পুষ্পাঞ্জলি মহাপাত্র রাজ্য স্বাস্থ্য মিশন ওড়শা তরফ শ্রীযুক্ত সুশান্ত কুমার নায়ক প্রমুখ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସେବା ଯୋଗାଇ ଦେବାରେ ଆଶା କର୍ମୀମାନଙ୍କ ଅବଦାନ ଉପରେ ମତବ୍ୟକ୍ତ କରିଥିଲେ ଆଶା ସଂଯୋଜକକୁ ଶ୍ରୀ ଅଶୋକ କୁମାର ସାହୁ ଏହି ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ ଆଶାମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ଏବଂ ପୁରସ୍କୃତ କରାଯାଇଥିଲା କୁଇଜ୍ ପ୍ରତିଯୋଗିତା କରାଯାଇ ସଠିକ ଉତ୍ତର ଦେଇଥିବା ବ୍ୟକ୍ତିବିଶେଷକୁ ମଧ୍ୟ ପୁରସ୍କୃତ କରାଯାଇଥିଲା डिपीएमटी नारायण राव विजय नायक जिला हिसाब रक्षक परिचालक जितिया स्वास्थ्य मिशन पुरी मंच पचालना कर करते मध्य रवीन्द्र प्रधान मिश्र प्रशांत बराल मनोज पंडा आसी मेनेजर विसिके मानेजर आसीस्टा मैनेजर अल आई और कर्मचारी कार्यक्रम परिचालन सहयोग कर लक्ष्मण पंडा रिपोर्ट न्यूज